ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘର କବାଟ ଓ ଝରକା ଫ୍ରେମକୁ ସଠିକ ଭାବେ ଫିକ୍ସ କରିବା ଜରୁରୀ ହୋଇଥାଏ। ଜାଣିବା କବାଟ ଓ ଝରକା ବିଷୟରେ କିଛି କଥା। ଝରକା ଏବଂ କବାଟର ଫ୍ରେମ୍ ସାଧାରଣତଃ କାଠର ହୋଇଥାଏ, କିନ୍ତୁ ଆପଣ ଭିନ୍ନ ପ୍ରକାରର ସାମଗ୍ରୀ ଯେପରିକି କାଠ, ମେଟାଲ, ପିଭିସି କିମ୍ବା କଂକ୍ରିଟରେ ମଧ୍ୟ ତିଆରି କରିପାରିବେ। କାନ୍ଥ ତିଆରି କରିବା ସମୟରେ ଫ୍ରେମ୍କୁ ସେମାନଙ୍କର ନିର୍ଦ୍ଧାରିତ ସ୍ଥାନରେ ଫିକ୍ସ କରାଯାଇଥାଏ। ଏଗୁଡ଼ିକର ଆଲାଇନମେଣ୍ଟ ସଠିକ ରଖିବା ଲାଗି ପ୍ଲମ୍ ବବ୍ ବ୍ୟବହାର କରାଯାଇଥାଏ। ଫ୍ରେମ୍ ଓ କାନ୍ଥରେ ହୋଲ୍ଡ ଫାଷ୍ଟର ସହାୟତାରେ ପଜିସନ ଫିକ୍ସ ହୋଇଥାଏ। ଏହା ଜେଡ୍ ଆକାରର ହୋଇଥାଏ। ସାଧାରଣତଃ କବାଟରେ ତିନି ଏବଂ ଝରକାରେ ସାଧାରଣତଃ ଦୁଇଟି ହୋଲ୍ଡ ଫାଷ୍ଟ ବ୍ୟବହାର କରାଯାଇଥାଏ। କଂକ୍ରିଟରେ ଏହାକୁ ଭର୍ତ୍ତି କରାଯାଇଥାଏ। ସାଇଡ୍ ଏବଂ ତଳେ ଥିବା ଗ୍ୟାପକୁ ମଧ୍ୟରେ କଂକ୍ରିଟରେ ଭର୍ତ୍ତି କରନ୍ତୁ। ଏସବୁ ଥିଲା କିଛି କଥା ଫ୍ରେମ୍ ଫିକ୍ସ କରିବା ବିଷୟରେ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।